ମୋ ଝୁମ୍ପୁରା ମୁଣ୍ଡକୁ ଆଇନାକୁ ଦେଖି ରମ୍ପାରମ୍ପି କଲାବେଳେ ଦେଖିଲି ମୋ ମୁଣ୍ଡରେ ଚୁଟି ନୁହଁ ତ ବଣୁଆ ଲତା ମାଡ଼ିଯାଇଛି। କାହିଁକି ନା ମୋ ଚୁଟି ଏତେ ସିଧା ଯେ ସ୍କେଲ୍ ବି ସରିଯିବ। ମୋ ବଣୁଆ ଲତାକୁ କାଟିବା ପାଇଁ ବାହାରି ପଡ଼ିଲି ମୋ ଗାଡ଼ି ଧରି ଆମ ଗାଁଠାରୁ 5 କିଲୋମିଟର ଦୂରରେ ଥିବା ସେଲୁନ୍ ପାଖକୁ। ଫାଇନାଲି ପହଞ୍ଚିଗଲି ଶୁଭମ୍ ୟୁନିକ୍ ହେୟାରଷ୍ଟାଇଲ୍ ମେନ୍ ରୋଡ୍ ଛତ୍ରଙ୍ଗ ପାଖକୁ। ସେଲୁନ୍ ଭିତରକୁ ଦେଖିଲି କି ଭାଇ ଆମର ଟିଫିନ୍ କରୁଛନ୍ତି। ଭାଇଙ୍କୁ ଟିଫିନ୍ କରୁଥିବା ଦେଖି ଭାବିଲି କି ଛକ ଆଡ଼ୁ ଟିକେ ବୁଲି ଆସିବା। ଛକରେ ବୁଲାବୁଲି କଲାବେଳେ ମିଳିଗଲେ ମୋତେ 2 ଜଣ ଜେସିବି ଅପରେଟର ଭାଇ। ତାଙ୍କ ସହିତ କଥାବାର୍ତ୍ତା ହେଇ ବାହାରି ପଡ଼ି ପୁଣି ସେଲୁନ୍ ପାଖକୁ। ସେଲୁନ୍ ଭିତରେ ପହଞ୍ଚି ମୋ ଚୁଟି କଟା ଆରମ୍ଭ କରିଦେଲି। ଚୁଟି କାଟି କାଟି ଭାଇ ତାଙ୍କର ଜୀବନର ସଂଘର୍ଷ କଥା କହୁଥିଲେ। ସେ ବି ଦିନେ ୟୁଟ୍ୟୁବର ହେବା ପାଇଁ ଚାହିଁଥିଲେ, କିନ୍ତୁ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ଆହୁରି ମଜା ମଜା କଥା କହି ତାଙ୍କର ଚୁଟି କାଟିବା କାମ ଜାରି ରଖିଥିଲେ। କହିବେ ସାଙ୍ଗମାନେ, ଆଗ ଭଲ ଦେଖାଯାଉଥିଲି ନା ଏବେ ଭଲ ଦେଖାଯାଉଛି? ଆଉ ଆପଣଙ୍କ ଏରିଆରେ କେତେ ଟଙ୍କା ନେଉଛନ୍ତି? କମେଣ୍ଟରେ ନିଶ୍ଚିନ୍ତ କହିବେ। ଚୁଟି କାଟି ସାରି ପହଞ୍ଚିଗଲି ମୋ ମୈତ୍ରଙ୍କ ଗ୍ୟାରେଜରେ। ଦେଖିଲି ଶିବା ତ କାମରେ ଲାଗିଛି। ମୋ ମୈତ୍ରଙ୍କ ଗ୍ୟାରେଜର ଚିତ୍ର ଏମିତି ରହିଛି, ଦେଖିପାରୁଥିବେ। ଆଉ ଆମ 2 ମୈତ୍ରଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ। ତାପରେ ଆମେ 2 ମୈତ୍ରୀ ବହୁତ ମଜାମସ୍ତି କରି ବାହାରି ପଡ଼ିଲି ମୋ ନିଜ ଘରକୁ। ଘରକୁ ବାହାରି ଗଲା ବେଳେ ଭାବିଲି କିଛି ଟିଫିନ୍ ଘରକୁ ନେଇ ଯିବି। ଭାଇଙ୍କୁ ଯାଇ କହିଲି, ଭାଇ ମୋତେ କିଛି ଟିଫିନ୍ ପାର୍ସଲ୍ ଦିଅ। ଭାଇ ଆମର ପାର୍ସଲ୍ ଦେଇ ବାହାରି ପଡ଼ିଲି ମୁଁ ଆମ ନିଜ ଘରକୁ। ରହିଲି। ଜୟ ଜଗନ୍ନାଥ।